ଆଜି ଲକଡାଉନ କଲା ଆଜି ଡାକିଦେଲ ନାଇ ଆଉ ରହି ହଉନି ପରା ଏ ଟକିଟା ମୋ ବିନା ଜମା ରହିପାରୁନି ଆଉ ଚାଲ ଖୋଲା ମେଲାରେ ରାସ୍ତା ମଝିରେ କଣ ଅଟକେଇ ଦେଲା ଆବେ ଇଏ କୁଆଡେ ଗଲା ଦେଖ ମା ଏବେ ପୁରା ବନେଇକି ଦେମି ଜବରଦସ୍ତ ଟେଷ୍ଟ ହବ କେମିତି ଲାଗୁଛି ମତେ ଖାଇକି ତୁ କହିବୁ ସେଇ ମସଲା ସେଇ ଆଳୁ ଟେଷ୍ଟ କାଇଁ ଆସୁନି ମୁଁ କିଛି ବୁଝିପାରୁନି ମଜା କରୁନି ମଜା ମଜା ନିଅ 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 ଗୁପଚୁପ ଏବେ ଖାଇକି କହ ଟେଷ୍ଟଟା କେମିତି ହେଇଛି ଖଟା ପାନ ଟିକେ ଲୁଣଟା କମ୍ ହେଇଯାଇଛି ନା କ'ଣ ଏବେ ବୁଝିଲୁ ତ ଧନ ଚିକେନ ପାଇଁ ଯେମିତି ଚିକେନ ମସଲା ଦରକାର ମ୍ୟାଗି ପାଇଁ ମ୍ୟାଗି ମସଲା ଦରକାର ଆଉ ଗୁପଚୁପ ପାଇଁ ପୁରା ଟେଷ୍ଟ ଅଲଗା ପ୍ରକାର ମସଲା ଆଜି ଗୁପଚୁପଟା ବହୁତ ଟେଷ୍ଟ ଲାଗିଲା ତେନ୍ତୁଳି ପାରୁଟା ଉପରକୁ ପାଚିଲା କଦଳୀ କ'ଣ